ସର୍ବପ୍ରଥମେ ଶ୍ରୀକ୍ଷେତ୍ର ଟ୍ରକ୍ ମାଲିକ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ପ୍ରଣାମ ଜଣାଉଛି, ଧନ୍ୟବାଦ ଦେଉଛି। ମୋ ଉପରେ ଆସ୍ଥା ପ୍ରକଟ କରି ଏ ସଂଗଠନକୁ, ଏ ସଂଘକୁ କିଭଳି ଭାବରେ ଏକଜୁଟ କରି ଆଗକୁ ନିଆଯିବ ଏବଂ ଆମର ଟ୍ରକ୍ ମାଲିକମାନଙ୍କର କିଭଳି ଭାବରେ ଉନ୍ନତି ହୋଇପାରିବ, ସେ କଥାକୁ ଚିନ୍ତା କରି ଆଜି ଆମର ଏଠି ବୈଠକ କରାଯାଇଥିଲା। ତେଣୁ ମୁଁ ନିଜେ ବି, ଆପଣମାନେ ଜାଣିଥିବେ, ମୁଁ ବି ନିଜେ ଆଗରୁ ଗାଡ଼ିରେ ଥିଲି, ଗାଡ଼ି ବ୍ୟବସାୟ ମୋର ଥିଲା। ତେଣୁ ମୁଁ ଜାଣିଛି କିଭଳି ଭାବରେ ଟ୍ରକ୍ ମାଲିକମାନଙ୍କର ଯେଉଁ ସମସ୍ୟା ରହିଛି ତାକୁ କିଭଳି ଭାବରେ ଦୂର କରାଯାଇପାରିବ। ସେଥିପାଇଁ ଆଜି ଏ ସଭାରେ ମୁଁ ସମସ୍ତଙ୍କୁ ଆହ୍ୱାନ କରିଛି। ଆମର ଶ୍ରୀକ୍ଷେତ୍ର ଟ୍ରକ୍ ଓନର ଆସୋସିଏସନର ସମସ୍ତ ସଦସ୍ୟମାନେ, ଆମେ ସମସ୍ତେ ଏକଜୁଟ ହେଇ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଏ ପୁରୀର ଯେଉଁ ସଂଘ ରହିଛି ୟାକୁ ସମସ୍ତେ ଏକଜୁଟ ହେଇ ଆମେ ଆଗକୁ ନେବା। ସମସ୍ତେ କିଭଳି ଭାବରେ ଠିକ୍ ଭାବରେ ବଞ୍ଚିପାରିବା, ସମ୍ମାନ ସହକାରେ ବଞ୍ଚିପାରିବା, ତେଣୁ ସେଥିପାଇଁ ଆମ ସମସ୍ତଙ୍କର ଦାୟିତ୍ୱ। ଆମେ ସମସ୍ତେ ମିଳିମିଶି ଏ ପୁରୀର ବହୁ ପୁରାତନ ଶ୍ରୀକ୍ଷେତ୍ର ଟ୍ରକ୍ ଓନର ଆସୋସିଏସନକୁ ଆଗକୁ ନେବା। ଦେଖନ୍ତୁ, ସଂଘର ଉନ୍ନତି ପାଇଁ ଦାୟିତ୍ୱ ରହିଛି। ଯାହା ଯାହା ଅସୁବିଧା ରହିଛି ତାକୁ ଆମେ ଆଲୋଚନା କରିବୁ ସଂଘର ନେତୃତ୍ୱମାନଙ୍କୁ ନେଇ। କିଭଳି ଭାବରେ ନେତୃତ୍ୱ ସାଙ୍ଗେ ଆଲୋଚନା କରିବୁ, ଜିଲ୍ଲାର ସମସ୍ତ ବିଧାୟକମାନେ ଅଛନ୍ତି, ତାଙ୍କୁ ନେଇ କିଭଳି ଭାବରେ ଇଏ ଶ୍ରୀକ୍ଷେତ୍ର ଟ୍ରକ୍ ମାଲିକ ସଂଘ ଆଗକୁ ଯିବ। ସମସ୍ତଙ୍କ ସହଯୋଗରେ ମୋର ଆଶା ବିଶ୍ୱାସ, ଏ ଶ୍ରୀକ୍ଷେତ୍ର ଟ୍ରକ୍ ମାଲିକ ସଂଘ ନିଶ୍ଚିତ ଭାବରେ ଆଗକୁ ଯିବ।